ଆମ ଓଡ଼ିଶା ପାର୍ଟି ଅଧ୍ୟକ୍ଷ ସୌମ୍ୟ ରଞ୍ଜନ ପଟ୍ଟନାୟକ ବିଜେଡ଼ିରେ ମିଶିବା ନେଇ ଚର୍ଚ୍ଚା। ଆଜି ସେ ବିଜେଡ଼ିରେ ମିଶିବା ନେଇ ସମ୍ଭାବନା ଥିବା ବିଭିନ୍ନ ସୋସିଆଲ ମିଡିଆ ଏବଂ ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ପୂର୍ବରୁ ସୌମ୍ୟ ରଞ୍ଜନ ତୃତୀୟ ମହଲାର ପାୱାରଫୁଲ ଅଫିସରଙ୍କ ପାଖରେ ବସିଥିବା ଚିତ୍ର ନଜରକୁ ଆସିଥିଲା। ନୂଆଦିଲ୍ଲୀରେ ଭାରତୀୟ ହକି ଟିମ୍ର ନୂଆ ଜର୍ସି ଉନ୍ମୋଚନ ଉତ୍ସବରେ ଉଭୟ ଏକାଠି ବସିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ନୂଆଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମଧ୍ୟ ସୌମ୍ୟ ରଞ୍ଜନ ସାକ୍ଷାତ କରିଥିବା କୁହାଯାଉଛି। କିଛିଦିନ ଆଗରୁ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ସେବେଳେ ଏନେଇ ପୂର୍ବରୁ କ'ଣ କହିଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ, ଆସନ୍ତୁ ଶୁଣିବା। ଯେକୌଣସି ଦଳ ଯଦି ଆମେ ଉଠାଉଥିବା ପ୍ରସଙ୍ଗଗୁଡ଼ିକୁ ସମର୍ଥନ ଦେବେ, ତାଙ୍କୁ ଆମେ ସମର୍ଥନ ଦେବାରେ ବା ସହଯୋଗ କରିବାରେ କୌଣସି ସଙ୍କୋଚ କରିବା ଉଚିତ ନୁହେଁ। ଯଦି ବିଜେଡ଼ି ମୋ କାମ କରିବ, ତା ଯୋଗଦାନ କରିବା ସହିତ ସମାନ ହେଲା ନାହିଁ କି?